ନେତୃତ୍ୱ, ଯୁବ ନେତୃତ୍ୱ ନେବା ଦରକାର। ଯଦି ନ ନେବ, ଏମିତି ତ ଯଦି ନ ନେବ ନୁହେଁ, ନବ। ଯୁବକ ହିଁ ନେତୃତ୍ୱ ନେବେ। କିନ୍ତୁ ମୁଁ ଚାହୁଁଛି ସେ ଯୁବକ ଗୋଟେ କୋଉ ପରିବାରରୁ ନାହିଁ ନା, ଆପଣମାନଙ୍କ ଭିତରୁ କେହି ଜଣେ ହଉ ଯେ ସିମୁଳିଆର ନେତୃତ୍ୱ ନେବ। ଏନ୍ଏସି ନୂଆ ବନିଛି, ବହୁତ ଭଲ କାମ କରିବ ଆଉ ପ୍ରଥମ ଚେୟାରମ୍ୟାନ୍ ହିସାବରେ ସିମୁଳିଆର ଇତିହାସ ଗଢ଼ିଦେବ ଯେ ଦେଖ, ସିଏ ଥିଲା, ଗୋଟେ ଟୋକାଟେ କରିଦେଇଗଲା। ତାହେଲେ ଯୁବକମାନେ ଚାହିଁଲେ ସିମୁଳିଆ ପରିବର୍ତ୍ତନ? କେବଳ ଯୁବକମାନେ ଚାହିଁଲେ ହିଁ ସିମୁଳିଆ ପରିବର୍ତ୍ତନ ହେବ। ଯେଉଁମାନେ ବରିଷ୍ଠ ରାଜନୀତି କରୁଛନ୍ତି, ସେମାନେ ତାଙ୍କୁ ଚାନ୍ସ ଦେବେ ତ? ସେଇଟା ତ ବଡ଼ କଥା। ଯେଉଁମାନେ ବରିଷ୍ଠ ରାଜନୀତି କରୁଛନ୍ତି, ସେମାନେ ଏମିତି ନୁହେଁ ଯେ ସେମାନେ ଖରାପ। କିଛି ଲୋକ ଅଛନ୍ତି ଯେଉଁମାନେ ଆପଣ 30-35 ବର୍ଷ ହେଲା ରାଜନୀତି କରୁଛନ୍ତି, ଆପଣ ଯଦି ଆପଣଙ୍କର ସେକେଣ୍ଡ ଜେନେରେସନକୁ ତିଆରି ନ କରିବେ, ଯେଉଁଟା ନବୀନ ପଟ୍ଟନାୟକଙ୍କ ସହିତ ହେଲା, ସେଇଟା ନୂଆପଡ଼ା ଯାଇଥିଲେ, ହାତ ହଲେଇଲେ, ଧକ୍କା ଧକ୍କା ଖାଉଥିଲେ ସିକ୍ୟୁରିଟି ଗାର୍ଡଙ୍କ ପାଖରୁ, ସେସବୁର ମିନିଂ କ'ଣ? ଆପଣ ଆପଣଙ୍କର ରାଜଗାଦି ଚଳେଇବା ପାଇଁ ଆପଣ ଯୋଗ୍ୟ ରାଜପୁତ୍ର ବି ବନେଇବା ଦରକାର। ଆପଣ ଯଦି ଜଣେ ଭଲ ନେତା, ଗୋଟେ ଭଲ ନେତାର ପ୍ରଥମ କାମ ସିଏ ତାର ଯୋଉ ନେକ୍ସଟ ଲିଗାସିକୁ ନା ବହୁତ ବଢ଼ିଆ ଭାବେ ବନେଇବ। ଯଦି ସିଏ ବନେଇଲା, ମୋ ହିସାବରେ ସିଏ ଗୋଟେ ବହୁତ ଭଲ ନେତା। ସିମୁଳିଆ, ମୋର ସିମୁଳିଆ ନିର୍ବାଚନ ମଣ୍ଡଳୀ ବାହାର ନେତାକୁ ସ୍ଥାନ ଦିଏ କି? ଦେଖନ୍ତୁ, ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ। ଦେଖନ୍ତୁ, ନିଶ୍ଚିତ ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏବେ ବି ଆପଣଙ୍କର କନଷ୍ଟିଚୁଏନ୍ସିରେ, ଲାଇକ୍ ଏବେ ଯୋଉ ବିଜେଡିରୁ କାଢ଼ିଦେଲେ ଶଶି କୁମାର ସାହୁଙ୍କୁ, ସିଏ ବି ବାହାରୁ ଆସିଥିଲେ। କିନ୍ତୁ ସେତେବେଳେ ସିନାରିଓ ଅଲଗା ଥିଲା। ସିନାରିଓ କ'ଣ ଥିଲା? ଆମ ପାଖରେ ବିଜେଡି ସହ ଫାଇଟ୍ କରିବା ପାଇଁ ଗୋଟେ ସେମିତିକା ଷ୍ଟାଣ୍ଡାର୍ଡର ନେତା ନଥିଲେ। ବିଜେଡି ସହ ଫାଇଟ୍ କରିବା ପାଇଁ ଆମକୁ ପଇସାର ଆବଶ୍ୟକତା ଥିଲା, because ସେମାନେ ରାଜନୈତିକ ଦଳରେ ଆମକୁ ବହୁତ ସାରା ପଇସାର ଆବଶ୍ୟକତା ଥିଲା। ଆଉ ସିମୁଳିଆ ତାଙ୍କୁ ଏଇଥିପାଇଁ ଗ୍ରହଣ କରିଥିଲା ଯେ ଠିକ୍ ଅଛି, ଗୋଟେ ପିଲାଟା ଆସୁଛି ବା ଗୋଟେ ଲୋକଟେ ଆସୁଛି, ଗୋଟେ ରାଜନୈତିକ। କାହିଁକି ସେତେବେଳେ ଏମଏଲଏ ଠିଆ ହେଲେ ଯୋଉଠି 3-4 କୋଟି ଟଙ୍କା, 5-5 କୋଟି ଟଙ୍କା ଖର୍ଚ୍ଚ କରିଦେବା ସମସ୍ତଙ୍କ ଇଏରେ ନଥିଲା, କାହିଁକିନା ବିଜେଡି ଇଲେକ୍ସନଟାକୁ ଏତେ କମ୍ପ୍ଲିକେଟେଡ୍ କରିଦେଇଥିଲା। ତ ଶଶି କୁମାର ସାହୁ ଆସିଲେ, ତାଙ୍କୁ ଥରେ ଚାନ୍ସ ଦିଆହେଲା, ତାଙ୍କ ସ୍ତ୍ରୀଙ୍କୁ ଥରେ ଚାନ୍ସ ଦିଆହେଲା। ବିଗତ 13-14 ବର୍ଷ ହେଲା ସେ ସିମୁଳିଆ ପାଇଁ କ'ଣ କରୁଛନ୍ତି? ପୁରା 15 ବର୍ଷ ଭିତରେ ସେ ଗୋଟିଏ ଜିନିଷ କରିଛନ୍ତି, ସିମୁଳିଆର ୟୁଥକୁ ବର୍ବାଦ କରିଦେଇଛନ୍ତି। ତ ମୋ ହିସାବରେ ତାଙ୍କୁ ତ କମ୍ପ୍ଲିଟ୍ ସିମୁଳିଆର ୟୁଥ୍ ବୟକଟ୍ କରିଦେବା କଥା। ତାଙ୍କୁ ତ ଦିଅନି, ପୁରେଇ ଦେବା କଥା ନୁହେଁ ସିମୁଳିଆରେ। ଯଦି ଆଗାମୀ ଦିନରେ ମୋତେ ଯେତେବେଳେ କେବେ ମୌକା ବି ମିଳିବ, ତ ମୁଁ ତାକୁ ପ୍ରଥମ ବୟକଟ୍ କରିବି ସିମୁଳିଆର। ଫାଷ୍ଟ ସେ ସିମୁଳିଆକୁ ଏଣ୍ଟ୍ରି କରିପାରିବେନି, because ଆଜି ଯଦି ୟୁଥ୍ ବିଗିଡ଼ିଛି, କେବଳ ଶଶି ସାହୁ ପାଇଁ ବିଗିଡ଼ିଛି। ସିମୁଳିଆ କନଷ୍ଟିଚୁଏନ୍ସି ବିଗିଡ଼ିଛି, ଶଶି ସାହୁ ହିଁ ବିଗାଡ଼ିଛି ତାକୁ। ତ ଏସବୁ ଜିନିଷ ବନ୍ଦ ହେବା ଦରକାର। I Hope ଆଗାମୀ ଦିନରେ ହେବ। ଯୁବ ନେତା ତପି ମିଶ୍ର ହିସାବରେ ଆଗାମୀ ଦିନରେ କ'ଣ କଲେ ସିମୁଳିଆ ରାଜ୍ୟରେ ଟେକ ରଖିପାରିବ? ଶୁଣନ୍ତୁ, ଆପଣଙ୍କୁ ସେମିତି ନେତା ଆମ ଏଇଠୁ ତିଆରି କରିପାରିବ, ଯେଉଁ ନେତା ଭାବୁଛନ୍ତି ମୋ ସିମୁଳିଆରେ କିଛି ଗୋଟେ ବଡ଼ ଇନଷ୍ଟିଚ୍ୟୁସନ୍ ହଉ। ପଦ୍ମଲୋଚନ ପଣ୍ଡା ସିମୁଳିଆରୁ, ସିମୁଳିଆରେ ଗୋଟେ ବି ଇନଷ୍ଟିଚ୍ୟୁସନ୍ ନାହିଁ। ଜ୍ୟୋତି ପାଣିଗ୍ରାହୀ ମନ୍ତ୍ରୀ ହେଲେ, ତମେ ମନ୍ତ୍ରୀ ଥିଲା ଭିତରେ ସିମୁଳିଆରେ ଆଟଲିଷ୍ଟ କିଛି ଗୋଟେ, ଆପଣ ଯାଆନ୍ତୁ, ସବୁ ଅଲଗା ଅଲଗା ଜାଗାରେ ସବୁ ମନ୍ତ୍ରୀ ହେଇଛନ୍ତି, ସେମାନେ ବହୁତ କିଛି କାମ କରିଛନ୍ତି ତାଙ୍କ ଏରିଆ ପାଇଁ। ତମେ ଅଢ଼େଇ ବର୍ଷ, 3 ବର୍ଷ ମନ୍ତ୍ରୀ ରହିଲ, ଆରେ କିଛି ତ କରିଦେଇଥାନ୍ତା ଆମ ସିମୁଳିଆ ପାଇଁ। କିଛି ତ ଗୋଟେ ହେଇଥାନ୍ତା, କିଛି ତ କରିଦେଇଥାନ୍ତେ, ଯୋଉଠି 20ଟା 25ଟା ଲୋକ ଆମର ବେନିଫିଟେଡ୍ ହେଇଥାନ୍ତେ। କିଛି କଲେନି। କିଛି ନ କରିକି ତମେ ସିମୁଳିଆରୁ 200 ଲୋକ କାମ କରିଦେଇଥାନ୍ତ ଓଟିଡିସିରେ, ସିଏ ବି କଲେନି। କ'ଣ କଲ? କେହି ପଚାରିଲେନି ସେତେବେଳେ, ସିମୁଳିଆରେ ୟୁଥ୍ ପଚାରିଲାନି। ଏବେ ପଚାରି କିଛି ଲାଭ ନାହିଁ, because ତାଙ୍କ ପାଖରେ ପାୱାର ନାହିଁ। ପଦ୍ମଲୋଚନ ପଣ୍ଡା 15 ବର୍ଷ ହେଲା, ସେ ବହୁତ ବରିଷ୍ଠ, ସମ୍ମାନ ଜଣେଇବି, ଆମକୁ ବି ରାଜନୀତିକୁ ସେ ଆଣିଛନ୍ତି। ବଟ୍ କାମ ଯୋଉଟା ସିଏ ମାନେ ଲାଇକ୍ ଗୋଟେ କାମ ଏମିତି ହେବା ଦରକାର ଯୋଉଟା ଭିଜିବଲ୍ ହେବା ଦରକାର। ଏମିତି ତ ମାନେ ଯୋଉ ମେଣ୍ଢା ଚାଲରେ ସବୁ ଚାଲିଛନ୍ତି, ଆମେ ବି ତଳକୁ ମୁଣ୍ଡ ପୋତିକି ଚାଲୁଛୁ, ସେସବୁର ମିନିଂ କ'ଣ? ମୁଁ ସିମୁଳିଆ ପାଇଁ କ'ଣ କରୁଛି? ମୋର କଣ୍ଟ୍ରିବ୍ୟୁସନ୍ କ'ଣ ସିମୁଳିଆ ପାଇଁ? ଆପଣ କାହାକୁ ଗୋଟେ 500 ଟଙ୍କା ଦେଇଦେଲେ, ତାକୁ ଭତ୍ତାଟେ କରିଦେଲେ, ସେଟା ସିମୁଳିଆ ପାଇଁ କ'ଣ କରୁଛନ୍ତି ଆପଣ? ସିମୁଳିଆ ନିର୍ବାଚନ ମଣ୍ଡଳୀର ନେତା, ଆପଣଙ୍କୁ ସିମୁଳିଆ ପାଇଁ ପ୍ରଥମେ କିଛି କରିବା ଦରକାର, ଯୋଉଠି ସିମୁଳିଆର କମ୍ପ୍ଲିଟ୍ ଲୋକ ବେନିଫିଟେଡ୍ ହେବେ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ। ପ୍ରଥମେ କଲେ ତାପରେ ବଡ଼ ନେତା ହେବେ। ଆଜ୍ଞା, ନମସ୍କାର। ଲଗେଇ ଅଲଗା ଯିବା।